ନମସ୍କାର ସୁପ୍ରଭାତ ମୁଁ ଜ୍ୟୋତିର୍ବି ଡକ୍ଟର ରାଜକିଶୋର ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ଭାଗ୍ୟ ଭବିଷ୍ୟତ ଲାଇଭକୁ ଦର୍ଶକ ବନ୍ଧୁ ଆପଣମାନଙ୍କର ପ୍ରଶ୍ନ ଆପଣମାନଙ୍କର ସମସ୍ୟାକୁ ନେଇକି ଆମର କାର୍ଯ୍ୟକ୍ରମ ଭାଗ୍ୟ ଭବିଷ୍ୟତ ଆପଣମାନେ ଆମକୁ କଲ୍ କରନ୍ତୁ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରରେ ଆପଣ ଆମକୁ କଲ୍ କରନ୍ତୁ କଲ୍ କରିବା ବେଳେ ଆପଣ ଆପଣଙ୍କର ସଠିକ୍ ଜନ୍ମ ତାରିଖ ଜନ୍ମ ସମୟ ଏବଂ ଜନ୍ମସ୍ଥାନ କୁହନ୍ତୁ ଦର୍ଶକ ବନ୍ଧୁ ଯେମିତିକି ଆପଣମାନେ ଜାଣିଛନ୍ତି ପ୍ରତ୍ୟେକ ଦିନ ଆମେ କିଛି ବିଷୟକୁ ନେଇକି ଆଲୋଚନା କରୁଛନ୍ତି ଆପଣଙ୍କର ଶିକ୍ଷା ଚାକିରି ବୃତ୍ତିକୁ ଉପରେ ଆଲୋଚନା କରୁଛନ୍ତି କ୍ୟାରିୟର ଉପରେ ଆଲୋଚନା କରୁଛନ୍ତି ଆପଣଙ୍କର ଜବ୍ ଆପଣଙ୍କର କ୍ୟାରିୟର କେମିତି ହେବ ଫ୍ୟୁଚର୍ରେ କେମିତି ଉତ୍ତରୋତ୍ତର ଉନ୍ନତି କରିବେ ସେହିସବୁ ଜିନିଷକୁ ଆମେ ଆଲୋଚନା କରୁଛନ୍ତି ଗତ ସପ୍ତାହରେ ଆମେ ଫାଇନ୍ ଆର୍ଟରେ କ୍ରିଏଟିଭ୍ ଲାଇନ୍ରେ ଆପଣ ଆକ୍ଟିଙ୍ଗ ଫିଲ୍ଡରେ କେମିତି ସକ୍ସେସ୍ ହେବେ ସେହି ବିଷୟରେ ଆଲୋଚନା କରିଥିଲେ ବର୍ତ୍ତମାନ ମଧ୍ୟ କିଛି ଯୋଗ ଉପରେ ଆଲୋଚନା କରିବା ଯେମିତିକି ଆପଣମାନେ ଜାଣିଛନ୍ତି ଲଗ୍ନ ଆପଣଙ୍କର ଇମେଜ୍ ଯେମିତିକି ଆଲୋଚନା କରୁଥିଲେ ଲଗ୍ନ ଲଗ୍ନାଧିପତି ମୁଖ୍ୟ ରୋଲ୍ ପ୍ଲେ କରିବ ଆପଣ ଯେତେବେଳେ ଆକ୍ଟିଙ୍ଗ ଫିଲ୍ଡକୁ ଯାଉଛନ୍ତି ଦେଖନ୍ତୁ ଲଗ୍ନ କେତେ ଷ୍ଟ୍ରଙ୍ଗ ଅଛି ଲଗ୍ନ ଯଦି ଆପଣଙ୍କର ବୃଷ ଲଗ୍ନ ତୁଳା ଲଗ୍ନ ମିଥୁନ ଲଗ୍ନ କନ୍ୟା ଲଗ୍ନ ଏବଂ ଧନୁ ଲଗ୍ନ ଅଛି ତାହେଲେ ବହୁତ ଭଲ ଆପଣ ଇନିସିଆଲି ଫିଲ୍ଡକୁ ଯାଇପାରିବେ ଆପଣ ଆକ୍ଟିଙ୍ଗ ଫିଲ୍ଡକୁ ଗଲେ ବହୁତ ସକ୍ସେସ୍ ପାଇବେ ଥାର୍ଡ ହାଉସ୍ ଆପଣଙ୍କର ଏଫର୍ଟର ହାଉସ୍ ଯାହା ବି ଆପଣ ଆକ୍ଟିଙ୍ଗ ହାଉସ୍କୁ ଯାଉଛନ୍ତି ଆକ୍ଟିଙ୍ଗ ଫିଲ୍ଡକୁ ଯାଉଛନ୍ତି ସେଥିପାଇଁ ଆପଣଙ୍କର ଏଫର୍ଟ ବହୁତ ଭଲ ରହିବା ଦରକାର ଥାର୍ଡ ହାଉସ୍ ଷ୍ଟ୍ରଙ୍ଗ ରହିଲେ ଆପଣ ଆକ୍ଟିଙ୍ଗ ଫିଲ୍ଡରେ ବହୁତ ଭଲ ସକ୍ସେସ୍ ହୋଇପାରିବେ ଫିଫ୍ଥ ହାଉସ୍ ଆପଣଙ୍କର ଏଣ୍ଟରଟେନମେଣ୍ଟ ହାଉସ୍ ସିନେମା ହାଉସ୍ ଫିଫ୍ଥ ହାଉସ୍ର ଲର୍ଡ଼ର ମଧ୍ୟ ପୋଜିସନ୍ ବହୁତ ଭଲ ରହିବା ଦରକାର ସେଭେନ୍ଥ ହାଉସ୍ ଆପଣଙ୍କର ଅଡିଏନ୍ସ ହାଉସ୍ ଯେମିତିକି ଆପଣଙ୍କର ଯାହା ବି ଆପଣ ପରଫର୍ମାନ୍ସ କରୁଛନ୍ତି ଅଡିଏନ୍ସଙ୍କର ରେସ୍ପନ୍ସ କେମିତି ଆସୁଛି ସେଭେନ୍ଥ ହାଉସ୍ରେ ଦେଖିବା ଲଗ୍ନ ଥାର୍ଡ଼ ହାଉସ୍ ଫିଫ୍ଥ ହାଉସ୍ ସେଭେନ୍ଥ ହାଉସ୍ ଯଦି ବହୁତ ଭଲ ଅଛି ଭାଗ୍ୟ ନାଇନ୍ଥ ହାଉସ୍ର ଲର୍ଡ଼ର ସପୋର୍ଟ ଯଦି ରହୁଛି ଲଗ୍ନ ଲଗ୍ନାଧିପତି ଉପରେ ଥାର୍ଡ଼ ହାଉସ୍ର ଲର୍ଡ଼ ଉପରେ ଫିଫ୍ଥ ହାଉସ୍ର ଲର୍ଡ଼ ଉପରେ ସେଭେନ୍ଥ ହାଉସ୍ର ଲର୍ଡ଼ ଉପରେ ଯଦି ପ୍ରଭାବ ରହୁଛି ସମ୍ବନ୍ଧ ରହୁଛି ତାହେଲେ ବହୁତ ଭଲ ଆପଣ କରିପାରିବେ କ୍ୟାରିୟର ଆପଣ ଆକ୍ଟିଙ୍ଗ ଫିଲ୍ଡକୁ ଗଲେ ବହୁତ ସକ୍ସେସ୍ ପାଇବେ ଜଣେ କଲର୍ ଯୋଡ଼ିଛନ୍ତି କେଉଁ ଜୋର ତାଙ୍କ ସହିତ କଥା ହେବା ହ୍ୟାଲୋ ହଁ ସାର୍ ନମସ୍କାର ନମସ୍କାର କୁହନ୍ତୁ କାହା ବିଷୟରେ ଜାଣିବେ ସାର୍ ମୁଁ ପୁଅ ବିଷୟରେ ଜାଣିବାକୁ ଚାହୁଁଛି ପୁଅଙ୍କ ଜନ୍ମ ତାରିଖ କୁହନ୍ତୁ ସାର୍ ସେପ୍ଟେମ୍ବର 28, 1981 ହ୍ୟାଲୋ 1981 ଆଜ୍ଞା ସମୟ କୁହନ୍ତୁ ସକାଳ 8:45 ସ୍ଥାନ କୁହନ୍ତୁ ସ୍ଥାନ ସୋମବାର ନା ସ୍ଥାନ କେଉଁଝର ଆଉ ଦିନ ସୋମବାର ପ୍ରଶ୍ନ ରଖନ୍ତୁ କ'ଣ ଜାଣିବେ ସାର୍ ପିଲାଟା ଗୋଟେ ପ୍ରାଇଭେଟ ଇଏରେ ଚାକିରି କରିଛି ବୁଝି ତିନିଟା ଚାକିରି ଛାଡ଼ିଲାନି ତା ଚାକିରିରେ କିଛି ପ୍ରୋବ୍ଲେମ ଦେଖାଯାଉଛି ସେ ମାନେ ଖରାପ ପିଲାଙ୍କ ସାଙ୍ଗରେ ପଡ଼ିକି ଖରାପ ରାସ୍ତାକୁ ଚାଲି ଯାଇଛି ସେ କେବେ ସାର୍ ଠିକ୍ ରାସ୍ତାକୁ ଆସିବ ସେଟା ଜାଣିବାକୁ ଚାହୁଁଛି ଠିକ୍ ଅଛି ମ୍ୟାଡ଼ାମ୍ ହରସ୍କୋପ୍ ଦେଖିବା ଲଗ୍ନ ତୁଳା ଲଗ୍ନ ଲଗ୍ନାଧିପତି ଶୁକ୍ର ଆପଣ ହରସ୍କୋପ୍ରେ ବହୁତ ଭଲ କଣ୍ଡିସନ୍ ଅଛି ଲଗ୍ନାଧିପତି ଲଗ୍ନରେ ପୋଜିସନ୍ ରଖୁଛି ବୁଧ ସହିତ କଞ୍ଜେକ୍ସନ୍ ଅଛି ମଙ୍ଗଳ ମଧ୍ୟ 10th ହାଉସ୍ରେ ରହୁଛି 10th ହାଉସ୍ରେ ମଙ୍ଗଳ ରାହୁ ସହିତ ଯୁକ୍ତ ଅଛି ଅଙ୍ଗାରକ ଯୋଗ ରହୁଛି ମଙ୍ଗଳ ମଧ୍ୟ ଲଗ୍ନାଧିପତିକୁ ପୂର୍ଣ୍ଣ ଦୃଷ୍ଟି ରହୁଛି ଲଗ୍ନାଧିପତି ମେଲିଫିକ୍ ଇନ୍ଫ୍ଲୁଏନ୍ସ ରହୁଛି ଏକାଧିକ ମେଲିଫିକ୍ ଇନ୍ଫ୍ଲୁଏନ୍ସ ରହୁଛି ଯେହେତୁ ଆପଣଙ୍କ ହରସ୍କୋପ୍ରେ କନ୍ୟା ରାଶି ହସ୍ତ ନକ୍ଷତ୍ର କନ୍ୟା ରାଶି ଆପଣ ଅମାବାସ୍ୟା ପାଖାପାଖି ଜନ୍ମ ହୋଇଛନ୍ତି ସୂର୍ଯ୍ୟ ଚନ୍ଦ୍ର ଶନି ଏବଂ ବୃହସ୍ପତିର କଞ୍ଜକ୍ସନ୍ ହେଉଛି 4 ପ୍ଲାନେଟ୍ଙ୍କର କଞ୍ଜକ୍ସନ୍ ହେଉଛି 12th ହାଉସ୍ରେ ମାନସିକ ଅସ୍ଥିରତା ବହୁତ ବଢ଼ିଯାଉଛି କିଛି ନା କିଛି ଜିନିଷ ଡିସିସନ୍ ଭୁଲ ଡିସିସନ୍ ନେଉଛନ୍ତି ବର୍ତ୍ତମାନ ସମୟ ବୃହସ୍ପତିର ବୁଧରେ ଆପଣଙ୍କୁ ଶୁକ୍ର ଆସିବ 2021 ମାର୍ଚ୍ଚ ପରେ ପରେ ବହୁତ ଭଲ ସମୟ ଆସିବ ଯାହା ବି ଆପଣ ଡିସିସନ୍ ନେବେ ଆଗକୁ ଫ୍ୟୁଚର୍ ବହୁତ ଭଲ ରହିବ କ୍ୟାରିୟର୍ ବହୁତ ଭଲ ରହିବ ଆପଣଙ୍କୁ ଯାହା ବି କରୁଛନ୍ତି ଗୋଟେ ରୁଦ୍ରାଭିଷେକ କରନ୍ତୁ ଆପଣଙ୍କୁ ବିଶେଷ କରି କାହିଁକିନା ଆପଣଙ୍କର ଜାତକରେ ଅଙ୍ଗାରକ ଦୋଷ ଅଛି ଆପଣଙ୍କର କାଳସର୍ପ ଦୋଷ ମଧ୍ୟ ରହୁଛି ଯେହେତୁ ଆପଣଙ୍କର ନେଗେଟିଭ୍ ସମୟ ବର୍ତ୍ତମାନ ଚାଲିଛି ଆପଣ ଗୋଟେ ରୁଦ୍ରାଭିଷେକ କରନ୍ତୁ 17 ରୁଦ୍ରାଭିଷେକ କରନ୍ତୁ ରୋଗାନ ଶେଷା ମନ୍ତ୍ରରେ ମଧ୍ୟ ଆପଣ ସମ୍ପୁଟ କରିକି ରୁଦ୍ରାଭିଷେକ କରନ୍ତୁ ବହୁତ ଭଲ ରହିବ ଫ୍ୟୁଚର୍ ବହୁତ ଭଲ ଅଛି କ୍ୟାରିୟର୍ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ମୁନ୍ ଷ୍ଟୋନ୍ ପିନ୍ଧାନ୍ତୁ 6 ବହୁତ ଭଲ ଅଛି ଫ୍ୟୁଚର୍ ବହୁତ ଭଲ ରହିବ କ୍ୟାରିୟର୍ ଆପଣଙ୍କର ତ ଦର୍ଶକ ବନ୍ଧୁ ଯେମିତିକି ଆମେ ଆଲୋଚନା କରୁଛନ୍ତି କ୍ରିଏଟିଭ୍ ଫିଲ୍ଡରେ ଆକ୍ଟିଙ୍ଗ ଫିଲ୍ଡକୁ ଆପଣ ଯିବା ପାଇଁ ହରସ୍କୋପ୍ରେ ଇନିସିଆଲି କ'ଣ ଦେଖିବା ଦରକାର ବିଶେଷ କରି ଆପଣଙ୍କର ଲଗ୍ନ ଥାର୍ଡ଼ ହାଉସ୍ ସେଭେନ୍ଥ ହାଉସ୍ ଫିଫ୍ଥ ହାଉସ୍କୁ ନିହାତି ଭାବରେ ଦେଖିବା ଦରକାର 10th ହାଉସ୍ ଆପଣଙ୍କର କ୍ୟାରିୟର୍ ହାଉସ୍ ଆକ୍ଟିଙ୍ଗ ଫିଲ୍ଡରେ ଆପଣଙ୍କର କ୍ୟାରିୟର୍ କେମିତି ହେବ ଆପଣଙ୍କର ଡିସିସନ୍ କେମିତି ହେବ ଆପଣ କେମିତି ପରଫର୍ମାନ୍ସ କରିବେ ସେସବୁ ଜିନିଷକୁ 10th ହାଉସ୍ ଦେଖିବା 10th ହାଉସ୍ର ଲର୍ଡ଼ର ପୋଜିସନ୍ ଆପଣଙ୍କର ଥାର୍ଡ଼ ହାଉସ୍ର ଲର୍ଡ଼ ଲଗ୍ନ ଲଗ୍ନର ଲର୍ଡ଼ ଫିଫ୍ଥ ହାଉସ୍ର ଲର୍ଡ଼ ସହିତ ଯଦି କନେକ୍ସନ୍ ରଖୁଛି ବହୁତ ଭଲ ଆପଣ ପରଫର୍ମାନ୍ସ କରିପାରିବେ ଯାହା ବି ଆପଣ କରିବେ ଆପଣଙ୍କ ଫେଭର୍ରେ ଯିବ ଫ୍ୟୁଚର୍ ବହୁତ ଭଲ ରହିବ ଭାଗ୍ୟାଧିପତିର ସପୋର୍ଟ ମଧ୍ୟ ବହୁତ ଭଲ ରହିବା ଦରକାର ଭାଗ୍ୟାଧିପତି ବିଶେଷ କରି ବୃହସ୍ପତି ଯଦି ରହୁଛି ବୃହସ୍ପତି ଆପଣଙ୍କ ଜାତକରେ ଲଗ୍ନ କେନ୍ଦ୍ର ତ୍ରିକୋଣ ଉଚ୍ଚ ଅଛି ବହୁତ ଭଲ ରହିବ ଆପଣଙ୍କୁ ଯାହା ବି ଡିସିସନ୍ ନେଉଛନ୍ତି ଫିନାନ୍ସିଆଲି ମଧ୍ୟ ବହୁତ ଗ୍ରୋଥ୍ କରିବେ ଆପଣ ଆଉ ଜଣେ କଲର୍ ଯୋଡ଼ିଛନ୍ତି ପୁରୀରୁ ପ୍ରକାଶ ବାବୁ ତାଙ୍କ ସହିତ କଥା ହେବା ହ୍ୟାଲୋ ଆଜ୍ଞା ହ୍ୟାଲୋ ନମସ୍କାର ସାର୍ ନମସ୍କାର କୁହନ୍ତୁ କାହା ବିଷୟରେ ଜାଣିବେ ସାର୍ ମୋର ବିଷୟ ଟିକେ ଜାଣିବାର ଥିଲା ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ ସାର୍ 10 ଫେବୃଆରୀ 1992 ଟାଇମ୍ କୁହନ୍ତୁ 10:15 ସୋମବାର ସ୍ଥାନ କୁହନ୍ତୁ ଜନ୍ମ ସ୍ଥାନ ସାକ୍ଷୀ ଗୋପାଳ
ପ୍ରଶ୍ନ ରଖନ୍ତୁ, କ'ଣ ଜାଣିବେ? ସାର୍ ମୋର ଆମେ ଗୋଟେ ପ୍ରାଇଭେଟ ଇଏରେ ଥିଲୁ, ସେ ବର୍ତ୍ତମାନ ବନ୍ଦ ଅଛି, କିନ୍ତୁ ସେଇ ବିଷୟରେ କ'ଣ କେମିତି ହବ, ସେଇ ଆଗକୁ ହବ କି ନାହିଁ? ଠିକ୍ ଅଛି, ଠିକ୍ ଅଛି ସାର୍। ହରସ୍ପତି କିମ୍ବା ଆପଣଙ୍କର ଲଗ୍ନ କନ୍ୟା ଲଗ୍ନ ଲଗ୍ନାଧିପତି ବୁଧ ଆପଣଙ୍କର ଫିଫ୍ଥ ହାଉସ୍ରେ ପୋଷଣ କରୁଛି, ଶନି ମଙ୍ଗଳ ସୂର୍ଯ୍ୟ ସହିତ କଞ୍ଜକ୍ସନ୍ ଅଛି, ବହୁତ ଭଲ ଯୋଗ କାହିଁକିନା ଟେନ୍ଥ ହାଉସ୍ର ଲର୍ଡ଼ ବୁଧ ବହୁତ ଷ୍ଟ୍ରଙ୍ଗ ଅଛି, ନବାଂଶରେ ମଧ୍ୟ ବହୁତ ଭଲ କଣ୍ଡିସନ୍ ରହୁଛି ଆପଣଙ୍କ ସିଂହ ରାଶିରେ ରହୁଛି। ଟେନ୍ଥ ହାଉସ୍ର ଦେଖିବା, ଟେନ୍ଥ ହାଉସ୍ରେ କେତୁରୁ ମଧ୍ୟ ପୋଜିସନ୍ ନେଉଛି, ବର୍ତ୍ତମାନ ଆଗକୁ ସମୟ ବହୁତ ଭଲ ସମୟ ଅଛି କାହିଁକିନା ଆପଣଙ୍କର ଚନ୍ଦ୍ରରେ ବୁଧର ଶୁକ୍ର ଚାଲିବ, ଶୁକ୍ର ଆପଣଙ୍କର ଭାଗ୍ୟାଧିପତିର ଆପଣଙ୍କର ଦଶା ଆପଣଙ୍କର ଚାଲିବ। 8 December 2000 ପରେ ପରେ ବହୁତ ଭଲ ସମୟ ଆସିବ, ଆପଣଙ୍କ କ୍ୟାରିୟର୍ ଆପଣଙ୍କର ଜବ୍ ବହୁତ ଭଲ ଯିବ। ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର ଗୋଟେ ପାନ୍ନା ପିନ୍ଧନ୍ତୁ, ଆପଣଙ୍କର ହେଲ୍ଥ ଆପଣଙ୍କର କ୍ୟାରିୟର୍ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଯେମିତିକି ଆମେ ଆଲୋଚନା କରୁଛନ୍ତି, ଆପଣଙ୍କୁ ଆକ୍ଟିଂ ଫିଲ୍ଡକୁ ଯିବା ପାଇଁ କିଛି ବିଶେଷ ଯୋଗ ରହିବା ଦରକାର। ଆପଣ ଯେମିତିକି ଆପଣଙ୍କୁ ଫାଇନ୍ ଆର୍ଟରେ ଆକ୍ଟିଂ ଫିଲ୍ଡକୁ ଯିବା ପାଇଁ ଇନିସିଆଲ ଯୋଗ ଆପଣଙ୍କର ଶୁକ୍ର ଯଦି ବହୁତ ଭଲ ରହୁଛି, ତାହେଲେ ଆପଣଙ୍କର ଲୁକ୍ସ ବହୁତ ଭଲ ରହିବ, ଆପଣଙ୍କ ଗ୍ଲାମର ବହୁତ ଭଲ ରହିବ। ଯାହା ବି ଆପଣ ଆକ୍ଟିଂ ଫିଲ୍ଡକୁ ଯାଉଛନ୍ତି ବହୁତ ଭଲ ଆପଣ କରିପାରିବେ। ବୁଧ ଆପଣଙ୍କର ଆକ୍ଟିଂର କାରାଗ୍ରହ, ଆପଣଙ୍କ ଡାଇଲଗ୍ ଡେଲିଭରିର କାରାଗ୍ରହ, ଆପଣଙ୍କର କମ୍ୟୁନିକେସନର କାରାଗ୍ରହ ବୁଧ ଯଦି ବହୁତ ଭଲ ଅଛି, ତାହେଲେ ବହୁତ ଭଲ କରିପାରିବେ। ମଙ୍ଗଳ ଯଦି ଆପଣଙ୍କର ଷ୍ଟ୍ରଙ୍ଗ ଅଛି, ମଙ୍ଗଳ ଆପଣଙ୍କୁ ଫିଜିକାଲ ଏଫର୍ଟ ଆପଣଙ୍କୁ ଲେବର ଦେବ। ଯାହା ବି ଆପଣ ଇନିସିଆଲି ଯଦି ଯାଉଛନ୍ତି ଆକ୍ଟିଂ ଫିଲ୍ଡକୁ, ଆପଣ ଷ୍ଟ୍ରଗଲ୍ ଯାହା ବି ଆପଣ କରିବେ, ମଙ୍ଗଳ ଆପଣଙ୍କୁ କରେଜ୍ ଦେବ, ଆପଣ ଯାହା ବି କରିବେ ଆପଣଙ୍କୁ ପଜିଟିଭ୍ ହେବ। ଚନ୍ଦ୍ର ମଧ୍ୟ ଆପଣଙ୍କର ଆର୍ଟର କାରାଗ୍ରହ, ମେଣ୍ଟାଲି ଏବିଲିଟିର କାରାଗ୍ରହ, ଚନ୍ଦ୍ର ଯଦି ଷ୍ଟ୍ରଙ୍ଗ ଅଛି ତାହେଲେ ବହୁତ ଭଲ ଆପଣ କରିପାରିବେ। ଯେମିତିକି ଆପଣଙ୍କର ମେଷ ରାଶି, ବୃଷ ରାଶି, କନ୍ୟା ରାଶି, ମିଥୁନ ରାଶି ଏବଂ ଆପଣଙ୍କର କୁମ୍ଭ ରାଶି ଯଦି ରହୁଛି, ଆପଣଙ୍କର ତୁଳା ରାଶି ରହୁଛି, ତାହେଲେ ବହୁତ ଭଲ କରିପାରିବେ। ଆପଣ ଆକ୍ଟିଂ ଫିଲ୍ଡକୁ ଗଲେ ଆପଣଙ୍କୁ ସକ୍ସେସ୍ ପାଇବେ। ଏଇ ସେମ୍ ଜିନିଷକୁ ନବାଂଶରେ ଦେଖନ୍ତୁ, ଯଦି ଆପଣଙ୍କର ବୃଷ ରାଶି, କନ୍ୟା ରାଶି ଏବଂ ମିଥୁନ ରାଶି, ତୁଳା ରାଶି, କୁମ୍ଭ ରାଶି ରହୁଛି, ଲର୍ଡ଼ ଯଦି ଷ୍ଟ୍ରଙ୍ଗ ଅଛି D9 ଚାର୍ଟରେ, ତାହେଲେ ଆପଣ ବହୁତ ଭଲ କ୍ୟାରିୟର କରିପାରିବେ, ବହୁତ ଭଲ ଫ୍ୟୁଚର ରହିବ ଆପଣଙ୍କର। ଆଉ ଜଣେ କଲର୍ ଯୋଡ଼ି ହେଇଛନ୍ତି, ଭଦ୍ରକରୁ ଭାଗବତ ବାବୁ ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ଆଜ୍ଞା ନମସ୍କାର, କୁହନ୍ତୁ, କାହା ବିଷୟରେ ଜାଣିବେ? ନିଜ ବିଷୟରେ ଜାଣିବି, ଭବିଷ୍ୟତ। ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। 28/7/1980 28 July 1980। ଆଜ୍ଞା ଟାଇମ୍ କୁହନ୍ତୁ। ରାତି 11:52। ଜନ୍ମସ୍ଥାନ କୁହନ୍ତୁ। ଭଦ୍ରକ। ପ୍ରଶ୍ନ ରଖନ୍ତୁ, କ'ଣ ଜାଣିବେ? ନିଜ ଭବିଷ୍ୟତ ବିଷୟରେ କ'ଣ ଭଲ ମନ୍ଦ? ଭବିଷ୍ୟତ ଆଜ୍ଞା କୁହନ୍ତୁ, ସ୍ପେସିଆଲି କ'ଣ ଜାଣିବେ? ଦେହପା ଭଲ, ଭଲ ମନ୍ଦ ଇଏ କଥା କ'ଣ ଅଛି ଭବିଷ୍ୟତରେ ଇଏ। ଠିକ୍ ଅଛି, ଠିକ୍ ଅଛି ସାର୍। ଆପଣ ହରସ୍କୋପ ଦେଖିବେ, ଆପଣଙ୍କ ଲଗ୍ନ ମେଷ ଲଗ୍ନ, ଲଗ୍ନାଧିପତି ମଙ୍ଗଳ ଆପଣଙ୍କ ସିକ୍ସ ହାଉସ୍ରେ, ଶନି ସହିତ କଞ୍ଜେକ୍ସନ୍ ଅଛି, ଯେହେତୁ ଲଗ୍ନାଧିପତି ଆପଣଙ୍କର ହେଲ୍ଥର କାରାଗ୍ରହ ମଙ୍ଗଳ, ଆପଣଙ୍କର ଶନି ସହିତ ଯେହେତୁ କଞ୍ଜେକ୍ସନ୍ ହେଉଛି, କିଛି ନା କିଛି ଅସୁବିଧା କ୍ରିଏଟ୍ ହେବ ଆପଣଙ୍କୁ। ଆପଣଙ୍କର ମକର ରାଶି, ଧନିଷ୍ଠା ନକ୍ଷତ୍ର ମକର ରାଶି ଆପଣଙ୍କ ହରସ୍କୋପରେ, ଚନ୍ଦ୍ର କେତୁର ଯୋଗ ରହୁଛି, ମାନସିକ ଅସ୍ଥିରତା, ମେଣ୍ଟାଲି ଆପଣଙ୍କୁ ଡିସିସନ୍ ଯାହା ବି ନେବେ ନେଗେଟିଭ୍ ହେଇଯିବ, ବହୁତ କନଫ୍ୟୁଜ୍ ରହିବେ ଆପଣ। ବର୍ତ୍ତମାନ ସମୟ ଶନିରେ ଆପଣଙ୍କର ଶନି ଚାଲିଛି, ବର୍ତ୍ତମାନ ସମୟରେ ଆପଣଙ୍କର ଟେନ୍ଥ ହାଉସ୍, ଇଲେଭେନ୍ଥ ହାଉସ୍ର ଲର୍ଡ଼ର ସମୟ ଚାଲିଛି, କିଛି ନା କିଛି ବାଧା ରହିବ, ଯାହା ବି ଡିସିସନ୍ ନେବେ ଆପଣଙ୍କ ନେଗେଟିଭ୍ ହେଇଯିବ ବର୍ତ୍ତମାନ ସମୟ। ଆଗକୁ ବହୁତ ଭଲ ସମୟ ଆସୁଛି, 2021 February ପରେ ପରେ, 1 February 2021 ପରେ ପରେ ବହୁତ ଭଲ ସମୟ ଆସୁଛି। ଆପଣ ଯାହା ବି କରିବେ ଆପଣଙ୍କ କ୍ୟାରିୟର ପାଇଁ, ଆପଣଙ୍କ ଫ୍ୟୁଚର ପାଇଁ, ଆପଣଙ୍କର ଫିନାନ୍ସିଆଲ କଣ୍ଡିସନ୍ ପାଇଁ ବହୁତ ଭଲ ରହିବ। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର ଗୋଟେ ୟେଲୋ ସଫାୟାର ପିନ୍ଧନ୍ତୁ, ବହୁତ ଭଲ ରହିବ ଆପଣଙ୍କ ଫ୍ୟୁଚର, ବହୁତ ଭଲ ଅଛି କ୍ୟାରିୟର ଆପଣଙ୍କର। ଆଉ ଜଣେ କଲର୍ ଯୋଡ଼ିଛନ୍ତି, ପୁରୀରୁ ପ୍ରଶାନ୍ତ ବାବୁ ତାଙ୍କ ସହିତ କଥା ହେବା। ହ୍ୟାଲୋ। ଆଜ୍ଞା ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ, କାହା ବିଷୟରେ ଜାଣିବେ? ସାର୍ ମୁଁ ଝିଅ ବିଷୟରେ ଜାଣିବାକୁ ଚାହୁଁଛି। ଝିଅଙ୍କ ଜନ୍ମ ତାରିଖ କୁହନ୍ତୁ। ଝିଅ ଜନ୍ମ ତାରିଖ ଗୋଟେ ସାର୍, 16। ଆଜ୍ଞା ହ୍ୟାଲୋ, 15। ଆଜ୍ଞା କୁହନ୍ତୁ, 16 ମାସ କୁହନ୍ତୁ, ଭାଦ୍ରବ ମାସ। ଆଜ୍ଞା ଇଂଲିଶ ମାସ କୁହନ୍ତୁ, ଆପଣଙ୍କର 16 କେତେ ମାସ କୁହନ୍ତୁ? ଆଜ୍ଞା ଅଗଷ୍ଟ 16 ମସିହା କୁହନ୍ତୁ। 1995। ଟାଇମ୍ କୁହନ୍ତୁ। 8:15 ସକାଳ 8:15। ସ୍ଥାନ କୁହନ୍ତୁ। ପ୍ରଶ୍ନ ରଖନ୍ତୁ, କ'ଣ ଜାଣିବେ? ସାର୍ ସବୁବେଳେ ଦେହଟା ଖରାପ ରହୁଛି, ଆଉ ଫ୍ୟୁଚରରେ କ'ଣ କରିବି? ଫ୍ୟୁଚର କ'ଣ କରିବେ, କ୍ୟାରିୟର ବିଷୟରେ ଜାଣିବେ? ଆଜ୍ଞା। କ'ଣ କରୁଛନ୍ତି ଏବେ ଆପଣ? ଏବେ ହେଲେ ଗୋଟେ କମ୍ପ୍ୟୁଟର ଟିଚିଂ ଦେଉଛି ପିଲାମାନଙ୍କୁ।
ଠିକ୍ ଅଛି ଠିକ୍ ଅଛି ଠିକ୍ ଅଛି ମ୍ୟାଡ଼ାମ୍। ହରସ୍କୋପ୍ ଦେଖିବା, ଲଗ୍ନ ସିଂହ ଲଗ୍ନ, ଲଗ୍ନାଧିପତି ସୂର୍ଯ୍ୟ ଆପଣଙ୍କର ଶୁକ୍ର ସହିତ କଞ୍ଜେକ୍ସନ୍ ଅଛି 12th ହାଉସ୍ରେ। ଆପଣଙ୍କ ରାଶି ମେଷ ରାଶି, ଯେହେତୁ ଆପଣଙ୍କର ଅଶ୍ୱିନୀ ମେଷ 1/1 ଆପଣଙ୍କର ଅଶ୍ୱିନୀ ନକ୍ଷତ୍ର ଲର୍ଡ଼ କେତୁ ଆପଣଙ୍କର ଚନ୍ଦ୍ର ସହିତ ଯୁକ୍ତ ଅଛି, କନ୍ଫ୍ୟୁଜ୍ ବହୁତ ରହୁଛନ୍ତି, ମାନସିକ ଅସ୍ଥିରତା ବହୁତ ବଢ଼ିଯାଉଛି, କନ୍ଫ୍ୟୁଜନ୍ର ମାତ୍ରା ମଧ୍ୟ ବହୁତ ବଢ଼ିଯାଉଛି, ଡର ମଧ୍ୟ ରହୁଛି, କିଛି ନା କିଛି ନେଗେଟିଭ୍ ଆପଣ ସବୁବେଳେ ଚିନ୍ତା କରୁଛନ୍ତି। ଶନି ମଧ୍ୟ ବକ୍ରି ରହୁଛି, ଚନ୍ଦ୍ରକୁ ପୂର୍ଣ୍ଣ ଦୃଷ୍ଟି, ମାନସିକ ଅସ୍ଥିରତା ପାଇଁ ଗୋଟେ ଆପଣ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡ୍ର ଲିଟିଲ୍ ଫିଙ୍ଗର୍ ଗୋଟେ ମୁନ୍ଷ୍ଟନ୍ ପିନ୍ଧନ୍ତୁ, ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ, 27 ଧୂପ ଚଢ଼ାନ୍ତୁ। ଆପଣ ଫ୍ୟୁଚର୍ ବିଶେଷ କରି ଆପଣ ଟିଚିଂ ଲାଇନ୍କୁ ଗଲେ ବହୁତ ଭଲ ରହିବ, ଟିଚିଂ ଲାଇନ୍ ପାଇଁ ବହୁତ ଭଲ ଅଛି, କାହିଁକି ନା 5th ହାଉସ୍ରେ ଲର୍ଡ଼ ବୃହସ୍ପତି, 4th ହାଉସ୍ରେ ପୋଷଣ ହେଉଛି, 10th ହାଉସ୍କୁ ପୂର୍ଣ୍ଣ ଦୃଷ୍ଟି, ବହୁତ ଭଲ ରହିବ। ଆପଣ ଟିଚିଂ ଲାଇନ୍କୁ ଗଲେ ବହୁତ ଭଲ ସମୟ ଆପଣଙ୍କୁ ଷ୍ଟାର୍ଟ ହେଉଛି 2021 ମେ ପରେ, 4 ମେ 2021 ପରେ ପରେ ବହୁତ ଭଲ ଫ୍ୟୁଚର୍ ଆପଣ କରିପାରିବେ, ବହୁତ ଭଲ କ୍ୟାରିୟର୍ କରିପାରିବେ, ବହୁତ ଭଲ ଆପଣଙ୍କୁ ଫ୍ୟୁଚର୍ ଅଛି। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡ୍ର ଇଣ୍ଡେକ୍ସ ଫିଙ୍ଗର୍ ମଧ୍ୟ ଗୋଟେ ୟେଲୋ ସଫେୟାର୍ ପିନ୍ଧନ୍ତୁ, ଆପଣଙ୍କର ଏଜୁକେସନ୍ ବହୁତ ଷ୍ଟ୍ରଙ୍ଗ୍ ରହିବ, ଫ୍ୟୁଚର୍ ବହୁତ ଭଲ ଅଛି ଆପଣଙ୍କର। ଆଉ ଜଣେ କଲର୍ ଜଣିଛନ୍ତି ବାଲେଶ୍ୱର, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ, ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? ମୁଁ କବିତା ନାଇଁ କହୁଥିଲି, ବାଲେଶ୍ୱର ସହ ନମସ୍କାର, ଏଠି ମୋ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି। ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। ଆଜ୍ଞା, 19 ଫେବୃଆରୀ 1978 ସମୟ 3:22 PM। ସ୍ଥାନ କୁହନ୍ତୁ। ବାଲେଶ୍ୱର। ପ୍ରଶ୍ନ ରଖନ୍ତୁ, କଣ ଜାଣିବେ? ମୋ ଫ୍ୟାମିଲି ବିଷୟରେ ଜାଣିବା ପାଇଁ ଚାହୁଁଛି, ପିଲାଙ୍କ ମୋ ପାଇଁ ପିଲାଙ୍କ ଉପରେ କିଛି ବ୍ୟାଡ୍ ଆଫେକ୍ଟ ପଡିବ କି ନାହିଁ, ତ ଜବ୍ ପାଇଁ। ଠିକ୍ ଅଛି ଠିକ୍ ଅଛି ମ୍ୟାଡ଼ାମ୍। ହରସ୍କୋପ୍ ଦେଖିବା, ଆପଣଙ୍କର ଲଗ୍ନ ମିଥୁନ ଲଗ୍ନ, ଲଗ୍ନ ମିଥୁନ ଲଗ୍ନ, ମିଥୁନ ରାଶି, ଲଗ୍ନାଧିପତି ରାଶିଅଧିପତି ବୁଧ ଆପଣଙ୍କ ହରସ୍କୋପ୍ରେ ଭାଗ୍ୟସ୍ଥାନରେ ପୋଷଣ ହେଉଛି, ସୂର୍ଯ୍ୟ ସହିତ କଞ୍ଜେକ୍ସନ୍ ଅଛି, ଶୁକ୍ର ସହିତ କଞ୍ଜେକ୍ସନ୍ ଅଛି, ଆପଣଙ୍କର ବୁଧ ଅସ୍ତ ରହୁଛି, ଆପଣଙ୍କ ଶୁକ୍ର ମଧ୍ୟ ଅସ୍ତ ରହୁଛି, କିଛି ନା କିଛି ନେଗେଟିଭ୍ ଚିନ୍ତା ସବୁବେଳେ କରୁଛନ୍ତି। ଲଗ୍ନରେ ମଧ୍ୟ ବୃହସ୍ପତି ବକ୍ରି ଅଛି, ମଙ୍ଗଳ ମଧ୍ୟ ବକ୍ରି ଅଛି, ଏକାଧିକ ବକ୍ରି ପ୍ଲାନେଟ୍ଙ୍କର ଇନ୍ଫ୍ଲୁଏନ୍ସ ରହୁଛି ଆପଣଙ୍କ ଲଗ୍ନ ଉପରେ, ଯେଉଁଥିପାଇଁ କି ଆପଣ ଇମ୍ୟୁନିଟି ପାୱାର ମଧ୍ୟ କମ୍ ରହୁଛି, ହେଲ୍ଥ ମଧ୍ୟ ଖରାପ ରହୁଛି, ମାନସିକ ସ୍ଥିତି ମଝିରେ ମଝିରେ ଅଧିକ ଖରାପ ରହିବ। ବର୍ତ୍ତମାନ ସମୟ ବୁଧରେ ଶନି ଚାଲିଛି, ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, ଆପଣଙ୍କର 2022 ସେପ୍ଟେମ୍ବର ପରେ ପରେ ବହୁତ ଭଲ ସମୟ ଆସିବ, କ୍ୟାରିୟର୍ ପାଇଁ ଫ୍ୟୁଚର୍ ପାଇଁ ବହୁତ ଭଲ ଅଛି। ଆପଣଙ୍କ ହରସ୍କୋପ୍ ବହୁତ ଭଲ, କାହିଁକି ନା ମିଥୁନ ରାଶି, ମିଥୁନ ଲଗ୍ନ, ଲଗ୍ନାଧିପତି ବୁଧ ଯେତେବେଳେ ଆପଣଙ୍କ ହରସ୍କୋପ୍ରେ 9th ହାଉସ୍ରେ ପୋଷଣ ହେଉଛି, ଆପଣଙ୍କର ସୂର୍ଯ୍ୟ ଶୁକ୍ର ସହିତ ଯୁକ୍ତ ଅଛି, ବୁଧ ମଧ୍ୟ ଅସ୍ତ ରହୁନାହିଁ, ବହୁତ ଭଲ ଅଛି। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡ୍ର ଲିଟିଲ୍ ଫିଙ୍ଗର୍ ଗୋଟେ ପାନ୍ନା ପିନ୍ଧନ୍ତୁ, ବହୁତ ଭଲ ଅଛି, ଫ୍ୟୁଚର୍ ବହୁତ ଭଲ ରହିବ, କ୍ୟାରିୟର୍ ଆପଣଙ୍କର। ତ ଦର୍ଶକ ବନ୍ଧୁ, ଯେମିତିକି ଆମେ ଆଲୋଚନା କରୁଛନ୍ତି, ଆପଣ ଯେତେବେଳେ ଆକ୍ଟିଂ ଲାଇନ୍କୁ ଯାଉଛନ୍ତି, ଇନିସିଆଲି ଦେଖନ୍ତୁ ଯୋଗ ଆପଣ ଜାତକରେ ଯଦି ରହୁଛି, ଶୁକ୍ର ବହୁତ ଭଲ ରହୁଛି, ବୁଧ ଏବଂ ଆପଣଙ୍କର ବୃହସ୍ପତି ବହୁତ ଭଲ ରହୁଛି, ତାହେଲେ ଆକ୍ଟିଂ ଫିଲ୍ଡକୁ ଆପଣ ଗଲେ ବହୁତ ସକ୍ସେସ୍ ପାଇବେ, ବହୁତ ଆପଣ ଭଲ କ୍ୟାରିୟର୍ କରିପାରିବେ। D9 ଚାର୍ଟରେ ଯଦି ଶୁକ୍ର ବୃହସ୍ପତି ଚନ୍ଦ୍ର ମଙ୍ଗଳ ବହୁତ ଭଲ କଣ୍ଡିସନ୍ ନେଉଛନ୍ତି, ତାହେଲେ ବହୁତ ଭଲ ରହିବ। D10 ଚାର୍ଟ ସ୍ପେଶିଆଲି ଆପଣଙ୍କର ଜବ୍ ପାଇଁ ଦେଖାଯିବ, କ୍ୟାରିୟର୍ ପାଇଁ ଦେଖାଯିବ। D10 ଚାର୍ଟରେ ଲଗ୍ନ ଆପଣଙ୍କର 10th ହାଉସ୍ ଉପରେ ଯଦି ଶୁକ୍ର ବୁଧ ମଙ୍ଗଳ ଚନ୍ଦ୍ରର ଇନ୍ଫ୍ଲୁଏନ୍ସ ରହୁଛି, ବହୁତ ଭଲ ଆପଣ ଯାଇପାରିବେ, କ୍ୟାରିୟର୍ ଯାହା ବି ଆପଣ କରିବେ ଆକ୍ଟିଂ ଫିଲ୍ଡରେ ସକ୍ସେସ୍ ରହିବ, ବହୁତ ଭଲ ଫ୍ୟୁଚର୍ ରହିବ ଆପଣଙ୍କର। ଏଇସବୁ ଜିନିଷ ଆମେ ଦେଖିବା, ସ୍ପେଶିଆଲାଇଜେସନ୍ ଯେତେବେଳେ ଆପଣ କ୍ୟାରେକ୍ଟର ରୋଲ୍ କରୁଛନ୍ତି, କ୍ୟାରେକ୍ଟର ରୋଲ୍ ପାଇଁ ବିଶେଷ କରି ବୃହସ୍ପତିର ଇନ୍ଫ୍ଲୁଏନ୍ସ ଆପଣଙ୍କର ଲଗ୍ନ 3rd ହାଉସ୍, 5th ହାଉସ୍, 7th ହାଉସ୍ ଏବଂ 10th ହାଉସ୍ ଉପରେ ଯଦି ରହୁଛି ବୃହସ୍ପତିର ଇନ୍ଫ୍ଲୁଏନ୍ସ, ତାହେଲେ ବହୁତ ଭଲ କ୍ୟାରେକ୍ଟର ରୋଲ୍ ଆପଣ କରିପାରିବେ, ବହୁତ ଭଲ ରହିବ ଫ୍ୟୁଚର୍, ବହୁତ ଭଲ କ୍ୟାରିୟର୍ ଆପଣ କରିପାରିବେ। ଯେତେବେଳେ ଲିଡ୍ ରୋଲ୍ରେ ଯାଉଛନ୍ତି ହିରୋ, ଯେତେବେଳେ ଅଭିନେତା ଆପଣ ଭଲ ଆଗଧାଡ଼ିର ଅଭିନେତା ହେବା ପାଇଁ ଚାହୁଁଛନ୍ତି, ହିରୋ ହିରୋଇନ୍ ପାଇଁ ଯଦି ଯାଉଛନ୍ତି, ଆପଣ ଟ୍ରାଏ କରୁଛନ୍ତି, ତାହେଲେ ଦେଖନ୍ତୁ ହରସ୍କୋପ୍ରେ ଶୁକ୍ର ମଙ୍ଗଳର କଞ୍ଜେକ୍ସନ୍ ରହିବା ଦରକାର। ଶୁକ୍ର ମଙ୍ଗଳର କଞ୍ଜେକ୍ସନ୍ ସହିତ ବୃହସ୍ପତିର ଦୃଷ୍ଟି ମଧ୍ୟ ରହିଲେ ବହୁତ ଭଲ ଆପଣ ଫ୍ୟୁଚର୍ରେ କରିପାରିବେ, ସକ୍ସେସ୍ ହୋଇପାରିବେ। ଆପଣ ଦେଖନ୍ତୁ ହାସ୍ୟ ଅଭିନେତା ପାଇଁ ଆପଣଙ୍କ ହରସ୍କୋପ୍ରେ ବୁଧ ଚନ୍ଦ୍ରର କଞ୍ଜେକ୍ସନ୍ ଯଦି ରହୁଛି, ବୁଧ ଚନ୍ଦ୍ର କାହିଁକି ନା ବୁଧ ଆପଣଙ୍କର ହାସ୍ୟର ଅଭିନେତାର କାରାଗ୍ରହ, ଚନ୍ଦ୍ର ମଧ୍ୟ ଆପଣଙ୍କର ମାନସିକ ସ୍ଥିତିର କାରାଗ୍ରହ, ଯଦି କଞ୍ଜେକ୍ସନ୍ କରୁଛି 3rd ହାଉସ୍ରେ 5th ହାଉସ୍ରେ ଲଗ୍ନ ଉପରେ, ତାହେଲେ ବହୁତ ଭଲ କରିପାରିବେ, ଫିଲ୍ଡକୁ ଗଲେ ବହୁତ ଭଲ ସକ୍ସେସ୍ ହେବେ ଆପଣ। ଆଉ ଜଣେ କଲର୍ ଯୋଡ଼ିଛନ୍ତି ନବରଙ୍ଗପୁର, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହଁ ସାର୍ ନମସ୍କାର। ସାର୍ ନମସ୍କାର, କୁହନ୍ତୁ, କା ବିଷୟରେ ଜାଣିବେ? ମୋର ଭଉଣୀ ବିଷୟରେ ଜାଣିବାକୁ ଚାହୁଁଥିଲି ସାର୍। ଜନ୍ମ ତାରିଖ ହେଲା June 12, 1994। ହେଲେ ସାର୍ ଜାଣିବାକୁ ଚାହୁଁଥିଲି ତାର ମ୍ୟାରେଜ୍ କ'ଣ କେମିତି ହବ, କୋଉଠି ହବ, ସେଇଟା ଟିକେ ଜାଣିବାକୁ। ସମୟ କୁହନ୍ତୁ, ସମୟ, ଜନ୍ମ ସମୟ ସାର୍ 9:00 to 10:00 ଭିତରେ ହେଲେ ପର୍ଟିକୁଲାର ଟାଇମଟା ତ ଦିନ ନା ରାତି? ନାଇଁ ଦିନ ସାର୍, ସକାଳ। ଆପଣ ପର୍ଟିକୁଲାର କୁହନ୍ତୁ, 9:00 କେତେରେ ଜନ୍ମ ହୋଇଛନ୍ତି? 9:00 ଜନ୍ମ ହୋଇଥିଲା। ରାଶି କହିଲେ? ରାଶି ବୃଷ ରାଶି। ନାଇଁ ଆଜ୍ଞା, ମିଥୁନ ରାଶି ଆସୁଛି।
ମିଥୁନ ଆସୁଛି ଆପଣ ଆଉ ଥରେ କନଫର୍ମ କରନ୍ତୁ ହେଲେ ସାର୍ ତାର ଅଛି ବିଣା ପାଣି ଅଛି ତାର ଜାତକରେ ବିଣା ପାଣି ଅଛି ନା ଠିକ୍ ଅଛି ଠିକ୍ ଅଛି ଆପଣ ଆଉ ଥରେ କନଫର୍ମ କରିକି ଆମକୁ କଲ୍ କରନ୍ତୁ ଠିକ୍ ଅଛି ଆଉ ଜଣେ କଲର୍ ଯୋଡ଼ିଛନ୍ତି ଝାରସୁଗୁଡ଼ାରେ ତାଙ୍କ ସହିତ କଥା ହେବା ହ୍ୟାଲୋ ଆଜ୍ଞା କୁହନ୍ତୁ କାହା ବିଷୟରେ ଜାଣିବେ କୁହନ୍ତୁ କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ ସମୟ କୁହନ୍ତୁ ଜନ୍ମ ସମୟ ସକାଳେ କେତେଟା କହିଲେ ସାତଟା ଜନ୍ମ ସ୍ଥାନ କୁହନ୍ତୁ ପ୍ରଶ୍ନ ରଖନ୍ତୁ କଣ ଜାଣିବେ ସାର୍ ମୁଁ ନିଜ ବିଷୟରେ ଜାଣିବି ସାର୍ ମୋ ଚାକିରିଟା ଥିଲା ପଳେଇ ଯାଇଛି ଆଉ ସମୟ ବି ଠିକ ନାହିଁ ଗୋଟେ ଗୋଟେ ପ୍ରୋବ୍ଲେମ୍ ହେଇଛି ସାର୍ କଣ ପାଇଁ କେବେ କଣ କରିବି ଠିକ୍ ଅଛି ମ୍ୟାଡ଼ାମ୍ ଆପଣଙ୍କ ହରସ୍ପତ ଦେଖିବା ଆପଣଙ୍କର ଲଗ୍ନ କର୍କଟ ଲଗ୍ନ ଲଗ୍ନାଧିପତି ଆପଣଙ୍କର ଚନ୍ଦ୍ର ଇଲେଭେନ୍ଥ ହାଉସ୍ରେ ପୋଜିସନ୍ ହେଉଛି ଉଚ୍ଚ ଅଛି ବହୁତ ଭଲ କଣ୍ଡିସନ୍ ଆପଣଙ୍କ ହରସ୍କୋପରେ ଟେନ୍ଥ ହାଉସ୍ ଦେଖିବା ଟେନ୍ଥ ହାଉସ୍ର ଲର୍ଡ଼ ମଙ୍ଗଳ ବହୁତ ଭଲ କଣ୍ଡିସନ୍ ଅଛି ଭାଗ୍ୟ ସ୍ଥାନ ପୋଜିସନ୍ ହେଉଛି ନବାଂଶରେ ଦେଖିବା ମଙ୍ଗଳ ଆପଣଙ୍କ ଶନି ସହିତ କଞ୍ଜେକ୍ସନ୍ ଅଛି ଶନି ମଧ୍ୟ ଉଚ୍ଚ ଅଛି ଯେହେତୁ ମଙ୍ଗଳ ଶନିର କଞ୍ଜେକ୍ସନ୍ ହେଉଛି କିଛି ନା କିଛି ଇସ୍ୟୁ ଆପଣଙ୍କୁ ଆସିବ ଜବ୍ ଫିଲ୍ଡରେ କ୍ୟାରିୟର୍ରେ ଆପଣଙ୍କର ବର୍ତ୍ତମାନ ସମୟ ଆପଣଙ୍କର ବୃହସ୍ପତିରେ ଶନିରେ ରାହୁ ଚାଲିଛି ଆଗକୁ ବହୁତ ଭଲ ସମୟ ଆସିବ ଆପଣଙ୍କୁ 22 January 2021 ପରେ ପରେ ବହୁତ ଭଲ ଆପଣ ଜବ୍ କରିପାରିବେ ଜବ୍ ପାଇବେ ଆପଣ କ୍ୟାରିୟର୍ ପାଇଁ ଯାହା ବି ଆପଣ ଚାହୁଁଛନ୍ତି ଇଚ୍ଛା ରଖୁଛନ୍ତି ଆପଣଙ୍କୁ ଫୁଲଫିଲ୍ ହେବ ଗୋଟେ ପ୍ରତିକାର ଆପଣ କରନ୍ତୁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ମୁନ୍ଷ୍ଟନ୍ ପିନ୍ଧନ୍ତୁ ଆପଣଙ୍କ ମାନସିକ ସ୍ଥିତି ଆପଣଙ୍କର କନ୍ସେନ୍ଟ୍ରେସନ୍ ଫ୍ୟୁଚର୍ ମଧ୍ୟ ବହୁତ ଆପଣଙ୍କ ଭଲ କରିପାରିବେ ତ ଯେମିତିକି ଆଉ ଜଣେ କଲର୍ ଯୋଡ଼ିଛନ୍ତି ସାକ୍ଷୀ ଗୋପାଳ ତାଙ୍କ ସହିତ କଥା ହେବା ହ୍ୟାଲୋ ନମସ୍କାର ଝିଅର ଜନ୍ମ ତାରିଖ ହେଉଛି 1995 ଆଉ ଅକ୍ଟୋବର ମାସରେ ଜନ୍ମ ତାରିଖ କୁହନ୍ତୁ ତାରିଖ ହେଉଛି 16 ସକାଳ 8:15 ଜନ୍ମ ଭାଦ୍ର ମାସ 16 ଅକ୍ଟୋବର ସକାଳ 8:15 ଜନ୍ମ ମସିହା କୁହନ୍ତୁ ଆଉ ଥରେ ଆଜ୍ଞା 1995 ଥିଲା ସମୟ କହିଲେ 8:15 ସକାଳ 8:15 16 ଜନ୍ମସ୍ଥାନ କୁହନ୍ତୁ ମେଡିକାଲ କଣ ଜାଣିବେ ପ୍ରଶ୍ନ ରଖନ୍ତୁ ଲଗଉଛି ସବୁ ଭାଙ୍ଗି ଯାଉଛି କୋଉଠୁ ଆସୁନି ତା ଦେହ ବି ଭଲ ରହୁନି ଠିକ୍ ଅଛି ଠିକ୍ ଅଛି ମ୍ୟାଡ଼ାମ୍ ହରସ୍ପତ ଦେଖିବା ଲଗ୍ନ ଆପଣଙ୍କର ତୁଳା ଲଗ୍ନ ଲଗ୍ନାଧିପତି ଶୁକ୍ର ରାହୁ ସହିତ ଯୁକ୍ତ ଅଛି ମ୍ୟାରେଜ୍ର କାରାଗ୍ରହ ଶୁକ୍ର ଆପଣଙ୍କର 7th ହାଉସ୍ ଦେଖିବା 7th ହାଉସ୍ର ଲର୍ଡ଼ ମଧ୍ୟ ମଙ୍ଗଳ ଆପଣଙ୍କର ଯେତେବେଳେ ଦେଖୁଛନ୍ତି ଆପଣଙ୍କର ମ୍ୟାରେଜ୍ର କାରାଗ୍ରହ ଶୁକ୍ର ନେଗେଟିଭ୍ ଆଫ୍ଲିକ୍ସନ୍ ରହୁଛି ଯେହେତୁ ଶୁକ୍ର ରାହୁ ସହିତ ଯୁକ୍ତ ଅଛି ସେଥିପାଇଁ ଯାହା ବି ଆପଣ ମ୍ୟାରେଜ୍ ପାଇଁ ଖୋଜୁଛନ୍ତି ଟିକେ ଲେଟ୍ ହେବ ଶନି ଆପଣଙ୍କର ଦଶା ଚାଲିଛି ଶନିରେ ଚନ୍ଦ୍ରରେ ଶନି ଚାଲିଛି ଶନି ଆପଣଙ୍କ ହରସ୍କୋପରେ ବକ୍ରି ଅବସ୍ଥାରେ ଅଛି ଆପଣଙ୍କ 7th ହାଉସ୍କୁ ପୂର୍ଣ୍ଣଦର୍ଶୀ ଦେଉଛି 7th ହାଉସ୍ରେ କେତୁର ମଧ୍ୟ ପୋଜିସନ୍ ନେଉଛି ବୃହସ୍ପତି ଆପଣଙ୍କର ମ୍ୟାରେଜ୍ ଲାଇଫ୍ର କାରାଗ୍ରହ ବୃହସ୍ପତି ବହୁତ ଭଲ କଣ୍ଡିସନ୍ ଅଛି ଭଲ ମ୍ୟାରେଜ୍ ପାର୍ଟନର୍ ଆପଣଙ୍କୁ ମିଳିବେ କିନ୍ତୁ ବର୍ତ୍ତମାନ ସମୟ ନେଗେଟିଭ୍ ଅଛି ଆପଣଙ୍କୁ ଲେଟ୍ ଡ୍ୟୁରେସନ୍ ରହିବ ଯାହା ବି ଆପଣ ମ୍ୟାରେଜ୍ ପାଇଁ ଖୋଜୁଛନ୍ତି 2021 ଜୁଲାଇ ପରେ ପରେ ମ୍ୟାରେଜ୍ ହେବ ବହୁତ ଭଲ ଜାଗାରେ ହେବ 7th ହାଉସ୍ର ଲର୍ଡ଼ ମଧ୍ୟ ମଙ୍ଗଳ 2nd ହାଉସ୍ର ପୋଜିସନ୍ ରଖୁଛି ଯେହେତୁ ଆପଣ ଟେକ୍ନିକାଲ୍ ଫିଲ୍ଡରେ ଆପଣଙ୍କୁ ବହୁତ ଭଲ ପ୍ରସ୍ତାବ ଆସିବ ବହୁତ ଭଲ ଆପଣ କରିପାରିବେ ଗୋଟେ ପ୍ରତିକାର ଆପଣ କରନ୍ତୁ ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ଗୋଟେ ହ୍ୱାଇଟ୍ ସାପିୟର୍ ପିନ୍ଧନ୍ତୁ ମ୍ୟାରେଜ୍ ଲାଇଫ୍ ପାଇଁ ବହୁତ ଭଲ କ୍ୟାରିୟର୍ ପାଇଁ ବହୁତ ଭଲ ରହିବ ଆଉ ଜଣେ କଲର୍ ଯୋଡ଼ିଛନ୍ତି କଳାହାଣ୍ଡିରୁ ତାଙ୍କ ସହିତ କଥା ହେବା ହ୍ୟାଲୋ ହଁ ସାର୍ ମୁଁ ମୋର ବଡ ବାବୁ ଗୋଟେ 12/12/2012 ସେ ତାଙ୍କର ଜନ୍ମ ହ୍ୟାଲୋ ଆଜ୍ଞା କୁହନ୍ତୁ ଡେଟ୍ ଅଫ୍ ବାର୍ଥ ସାର୍ ମୋ ଆମ ବଡ ବାବୁର ଜନ୍ମ ହଉଛି 12/12/12 ଜନ୍ମ ସମୟ କୁହନ୍ତୁ ସମୟ ହଉଛି 6:06 ତାର ଭବିଷ୍ୟତ କଣ ସାର୍ 6:06 ସକାଳ ଆଜ୍ଞା ବହୁତ ଝଗଡା ବେଶୀ ଟିକେ କିରକିରା ହଉଛି ବେଶୀ ଟିକେ ଇଏ ହଉଛି ତ ସାର୍ ଠିକ୍ ଅଛି ଆପଣ ଧୀରେ ଧୀରେ କୁହନ୍ତୁ ଆପଣଙ୍କର ଜନ୍ମ ସମୟ କଣ କୁହନ୍ତୁ ଜନ୍ମ ସମୟ ହଉଛି 6:06 ସକାଳ ନା ସନ୍ଧ୍ୟା ସକାଳ 6:06 ପ୍ରଶ୍ନ ରଖନ୍ତୁ କଣ ଜାଣିବେ ତାର ଭବିଷ୍ୟତ କଣ ସାର୍ ମୁଁ ସେଟା ଜାଣିବାକୁ ଚାହୁଁଛି କଣ କରୁଛନ୍ତି ଏବେ ଏବେ ସେ ପଢାପଢି ଚାଲୁଛି ଆରେ ବେଶୀ ଝଗଡା କରୁଛି ତ ତା ଭବିଷ୍ୟତ କଣ ହବ ମୁଁ ସେଥିପାଇଁ ମୁଁ ଆପଣଙ୍କୁ ମୋର ପ୍ରଶ୍ନ
ଠିକ୍ ଅଛି ଠିକ୍ ଅଛି ସାର୍। ହରସ୍କୋପ୍ ଦେଖିବା ଲଗ୍ନ ଆପଣଙ୍କର ବିଛା ଲଗ୍ନ, ଲଗ୍ନାଧିପତି ଆପଣଙ୍କର ମଙ୍ଗଳ, ସେକେଣ୍ଡ ହାଉସ୍ର ପୋଜିସନ୍ ରଖୁଛି ଯେହେତୁ ବିଛା ଲଗ୍ନ, ବିଛା ରାଶି ଆପଣଙ୍କର ମଙ୍ଗଳର ଇନ୍ଫ୍ଲୁଏନ୍ସ ଅଧିକ ରହୁଛି। ସେକେଣ୍ଡ ହାଉସ୍ରେ ଯେହେତୁ ମଙ୍ଗଳ ଆପଣଙ୍କର ଲଜିକାଲ୍ ପ୍ଲାନେଟ୍ର ଇନ୍ଫ୍ଲୁଏନ୍ସ ହେଉଛି, ସେକେଣ୍ଡ ହାଉସ୍ରେ କିଛି ନା କିଛି ଯୁକ୍ତି କରିବ, କିଛି ନା କିଛି ନେଗେଟିଭ୍ ଆକ୍ଟିଭିଟି ରହୁଛି। ବର୍ତ୍ତମାନ ସମୟରେ ପାଞ୍ଚଟା ଗ୍ରହର ଇନ୍ଫ୍ଲୁଏନ୍ସ ରହୁଛି, ଶୁକ୍ର, ରାହୁ, ବୁଧ, ଚନ୍ଦ୍ର, ସୂର୍ଯ୍ୟର ଇନ୍ଫ୍ଲୁଏନ୍ସ ହେଉଛି। ଅମାବାସ୍ୟାରେ ଜନ୍ମ ହୋଇଛନ୍ତି ପିଲା, ଅମାବାସ୍ୟା ପାଖାପାଖି ମାନସିକ ଅସ୍ଥିରତା ବଢ଼ିଯାଉଛି। ବର୍ତ୍ତମାନ ସମୟ ଶନିରେ ରାହୁରେ ରାହୁ ଚାଲିଛି, ବର୍ତ୍ତମାନ ସମୟ ନେଗେଟିଭ୍ ରହିବ। ବିଶେଷ କରି ଆପଣଙ୍କୁ ବର୍ତ୍ତମାନ 2022 ଅଗଷ୍ଟ ପର୍ଯ୍ୟନ୍ତ ବହୁତ ଭଲ, ବହୁତ ଅଧିକା ନେଗେଟିଭ୍ ଅଛି। ଆଗକୁ ବହୁତ ଭଲ ସମୟ ଆସିବ, ଶନିରେ ବୃହସ୍ପତି, ବହୁତ ଭଲ ଫ୍ୟୁଚର୍ ରହିବ। ବୃହସ୍ପତି ହରସ୍କୋପ୍ରେ ଷ୍ଟ୍ରଙ୍ଗ୍ ଅଛି, ସେଭେନ୍ଥ ହାଉସ୍ରେ ବୃହସ୍ପତିର ଇନ୍ଫ୍ଲୁଏନ୍ସ ହେଉଛି, ଲଗ୍ନ ଉପରେ ପୂର୍ଣ୍ଣ ଦୃଷ୍ଟି, ରାଶି ଉପରେ ପୂର୍ଣ୍ଣ ଦୃଷ୍ଟି ରହିବ। ଫ୍ୟୁଚର୍ ବହୁତ ଭଲ ଅଛି, କିନ୍ତୁ ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, ଟିକେ ଦେଖିକି ଆପଣ ଗୋଟେ ପ୍ରତିକାର କରନ୍ତୁ। ଆପଣ ରାଇଟ୍ ହ୍ୟାଣ୍ଡରେ ଗୋଟେ ମୁନ୍ ଷ୍ଟୋନ୍ ପିନ୍ଧାନ୍ତୁ, କାହିଁକିନା ମାନସିକ ସ୍ଥିତି ନେଗେଟିଭ୍ ରହୁଛି ଯେହେତୁ ଅମାବାସ୍ୟାରେ ଜନ୍ମ ହୋଇଛନ୍ତି। ଫ୍ୟୁଚର୍ ବହୁତ ଭଲ ରହିବ, କ୍ୟାରିୟର୍ ବହୁତ ବହୁତ ଭଲ ରହିବ, କିଛି ଅସୁବିଧା ନାହିଁ। ଆଉ ଜଣେ କଲର୍ ଯୋଡ଼ିଛନ୍ତି, ଭଦ୍ରକରୁ ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର। ନମସ୍କାର, କୁହନ୍ତୁ, କା ବିଷୟରେ ଜାଣିବେ? ମୋ ବିଷୟରେ ଟିକେ ଜାଣିବି, ଦେହ ଖରାପ ହଉଛି। ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। 24/12/1985। ଜନ୍ମ ସମୟ କୁହନ୍ତୁ। 10:50 ରାତି। ଜନ୍ମ ସ୍ଥାନ କୁହନ୍ତୁ। ଭଦ୍ରକ। କଣ ଜାଣିବେ? ଦେହଟା ଟିକେ ଖରାପ ହଉଛି ବେଳେ। ଠିକ୍ ଅଛି ଠିକ୍ ଅଛି ମ୍ୟାଡ଼ାମ୍। ହରସ୍କୋପ୍ ଦେଖିବା ଲଗ୍ନ, ସିଂହ ଲଗ୍ନ, ଲଗ୍ନାଧିପତି ସୂର୍ଯ୍ୟ ଏବଂ ହରସ୍କୋପ୍ରେ ଫିଫ୍ଥ ହାଉସ୍ରେ ଶୁକ୍ର ସହିତ କଞ୍ଜକ୍ସନ୍ ଅଛି। ଆପଣଙ୍କର ବୃଷ ରାଶି ଯେହେତୁ ରୋହିଣୀ ନକ୍ଷତ୍ର ବୃଷ ରାଶି, 4/2 ଆପଣଙ୍କ ହରସ୍କୋପ୍ରେ ଶନିର ପୂର୍ଣ୍ଣ ଦୃଷ୍ଟି ଲଗ୍ନ ଉପରେ ରହୁଛି। ଯେହେତୁ ଆପଣଙ୍କର ଶନିର ପୂର୍ଣ୍ଣ ଦୃଷ୍ଟି ରହୁଛି, ମଝିରେ ମଝିରେ ଆପଣଙ୍କ ହେଲ୍ଥ ଇସ୍ୟୁ ରହିବ। ବର୍ତ୍ତମାନ ସମୟ ବୃହସ୍ପତିର ଦଶା ଚାଲିଛି, ବୃହସ୍ପତି ଆପଣଙ୍କ ହରସ୍କୋପ୍ରେ ବହୁତ ଭଲ କଣ୍ଡିସନ୍ ଅଛି, ଉଚ୍ଚ ଅବସ୍ଥାରେ ଅଛି। ଯେହେତୁ ଆପଣଙ୍କର ବୃହସ୍ପତି ବହୁତ ଭଲ ଅଛି, ବର୍ତ୍ତମାନ ସମୟ ଆପଣଙ୍କୁ ବୃହସ୍ପତି ଚାଲିଛି। ଆଗକୁ ବହୁତ ଭଲ ସମୟ ଆସିବ ଆପଣଙ୍କୁ 2021 ଫେବୃଆରୀ ପରେ ପରେ ବହୁତ ଭଲ ସମୟ ଆସିବ। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ୟେଲୋ ଟୋପାସ୍ ପିନ୍ଧନ୍ତୁ। 6 କ୍ୟାରେଟର ଆପଣଙ୍କର ହେଲ୍ଥ ପାଇଁ, ଆପଣଙ୍କ ୱେଲ୍ଥ ପାଇଁ ବହୁତ ଭଲ ରହିବ। ଫ୍ୟୁଚର୍ ବହୁତ ଭଲ ଅଛି, ହେଲ୍ଥ ମଧ୍ୟ ବହୁତ ଭଲ ରହିବ ଆପଣଙ୍କର। ତ ଦର୍ଶକ ବନ୍ଧୁ, ଯେମିତିକି ଆମେ ଆଲୋଚନା କରୁଛନ୍ତି, କ୍ରିଏଟିଭ୍ ଫିଲ୍ଡକୁ ଆପଣ ଗଲେ ଆପଣଙ୍କୁ ସକ୍ସେସ୍ କେମିତି ମିଳିବ ସେସବୁ ଯୋଗ ଉପରେ, ତ ଯେମିତିକି ଆମେ ଆଲୋଚନା କଲେ, ଆପଣଙ୍କୁ ସ୍ପେଶାଲାଇଜେସନ୍ ଯେତେବେଳେ ଯାଉଛନ୍ତି, ଆପଣ ହାସ୍ୟ ଅଭିନେତା ହେବା ପାଇଁ ଇଚ୍ଛା କରୁଛନ୍ତି, ଦେଖନ୍ତୁ ଚନ୍ଦ୍ର ବୁଧର କଞ୍ଜକ୍ସନ୍ ଯଦି ରହୁଛି ଲଗ୍ନ, ଥାର୍ଡ଼ ହାଉସ୍, ଫିଫ୍ଥ ହାଉସ୍ ଏବଂ ସେଭେନ୍ଥ ହାଉସ୍ ଉପରେ ବହୁତ ଭଲ କରିପାରିବେ। ଯେତେବେଳେ ଆପଣ ଯାଉଛନ୍ତି ଆକ୍ଟିଙ୍ଗ ଫିଲ୍ଡରେ, ହାସ୍ୟ ଅଭିନେତା ଭାବରେ ଆପଣ ସକ୍ସେସ୍ ହୋଇପାରିବେ। ନେଗେଟିଭ୍ ରୋଲ୍ ପାଇଁ ଆପଣ ବିଶେଷ କରି ଦେଖନ୍ତୁ, ଆପଣଙ୍କର ଲଗ୍ନ ଥାର୍ଡ଼ ହାଉସ୍ ଏବଂ ଫିଫ୍ଥ ହାଉସ୍, ସେଭେନ୍ଥ ହାଉସ୍ ଉପରେ ମଙ୍ଗଳ ରାହୁର କମ୍ବିନେସନ୍ ରହିବା ଦରକାର, ମଙ୍ଗଳ ରାହୁର କଞ୍ଜକ୍ସନ୍ ରହିବା ଦରକାର, ରହିଲେ ଆପଣ ନେଗେଟିଭ୍ ରୋଲ୍ ପାଇଁ ବହୁତ ଭଲ କରିପାରିବେ, ଆପଣ ଫ୍ୟୁଚର୍ ବହୁତ ଭଲ ରହିବ। ବିଶେଷ କରି ଯେତେବେଳେ ଆପଣ ଆକ୍ଟିଙ୍ଗ ଫିଲ୍ଡକୁ ଯାଉଛନ୍ତି, ଆପଣଙ୍କର ଥାର୍ଡ଼ ହାଉସ୍ ଷ୍ଟ୍ରଙ୍ଗ୍ ରହିବା ଦରକାର, ଫିଫ୍ଥ ହାଉସ୍ ଷ୍ଟ୍ରଙ୍ଗ୍ ରହିବା ଦରକାର, ଏକାଧିକ ଆପଣଙ୍କର ଶୁକ୍ର ବୁଧ ବୃହସ୍ପତିର କଞ୍ଜକ୍ସନ୍ ରହିବା ଦରକାର। କ୍ଲୋଜ୍ କଞ୍ଜକ୍ସନ୍ ଆସିଲେ ଆପଣ ଯାହା ବି ଆପଣ ଡିସିସନ୍ ନେଉଛନ୍ତି, ଯାହା ବି ଆପଣ ଆକ୍ଟିଙ୍ଗ ଫିଲ୍ଡରେ କରିବେ, ବହୁତ ଭଲ ସକ୍ସେସ୍ ପାଇବେ। ସମୟ ମଧ୍ୟ ଆପଣ ଦେଖନ୍ତୁ, ଦଶା ଯେତେବେଳେ ଆପଣଙ୍କର ଆର୍ଟିଷ୍ଟିକ୍ ପ୍ଲାନେଟ୍ଙ୍କର ସମୟ ରହୁଛି, ଶୁକ୍ର, ବୁଧ ଏବଂ ଚନ୍ଦ୍ର ମଙ୍ଗଳଙ୍କର ରହୁଛି, ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା, ଯାହା ବି ଆପଣ ଡିସିସନ୍ ନେଉଛି ଷ୍ଟ୍ରଙ୍ଗ୍ ରହିବ। ଲଗ୍ନ ମଧ୍ୟ ଷ୍ଟ୍ରଙ୍ଗ୍ ରହିବା ଦରକାର, ଯାହା ବି ଆପଣ ଡିସିସନ୍ ନେବେ ବହୁତ ଭଲ ରହିବ, ଆପଣଙ୍କ ଫେଭର୍ରେ ଯିବ। ଏହିସବୁ ଯୋଗକୁ ଆମେ ଆଲୋଚନା କଲେ, ଆସନ୍ତାକାଲି ମଧ୍ୟ ଅନ୍ୟ ଏକ ବିଷୟବସ୍ତୁ ଉପରେ ଆଲୋଚନା କରିବା। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।